ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଶଙ୍ଖା ସିନ୍ଦୁରର ଉପକାରିତା। 24 ଜୁଲାଇ 1961। ଜଣେ ଅଧ୍ୟାପକଙ୍କ ସ୍ତ୍ରୀ ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ କରିଲେ। ଶ୍ରୀ ଶ୍ରୀ ଠାକୁର ଦେଓଘରେ, ଠାକୁର ବାংলাରେ ଉପସ୍ଥିତ। ଏଇ ମାଆଟି ଖୁବ୍ ସୁନ୍ଦର ଗୋଟିଏ ଶାଢ଼ୀ ପିନ୍ଧି ଆସିଛନ୍ତି, କିନ୍ତୁ ତାଙ୍କର ହାତରେ ଶଙ୍ଖା ଲୁହା କିଛି ହିଁ ନାହିଁ। କପାଳରେ ସୁଧୁ ଗୋଟିଏ ଲାଲ ଟିପା ଥିଲା। ଶ୍ରୀ ଶ୍ରୀ ଠାକୁର ତାହା ଖେୟାଲ କରିଛନ୍ତି। ତାଙ୍କୁ ଲକ୍ଷ୍ୟ କରି ଖୁବ୍ ମଧୁର ଭାବରେ କହିଲେ, "ତୁଇ ସିନ୍ଦୁର ଦେଉନା ମା, ସିନ୍ଦୁର ଦେବା ଭଲ।" ଏହାପରେ ଟିକିଏ ରହି ନିଜେ ହିଁ କହିଲେ, "ଲୋହାୟ ପୋଷେ ରକ୍ତକଣା, ଶାଖାଏ ପୁଷ୍ଟ ହାଡ଼, ସିନ୍ଦୁରେତେ ଶୋଭା ବାଢ଼ାଏ, ବନ୍ଧ୍ୟାର ପ୍ରତିକାର।" ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣି ଉକ୍ତ ମା ଖୁବ୍ ଲଜ୍ଜିତ ହେଲେ ବି ତାପରେ ସମ୍ମତି ସୂଚକ ସ୍ୱୀକୃତି ଜଣାଇ ତାଙ୍କୁ ପ୍ରଣାମ କରି ଚାଲିଗଲେ। ଠାକୁର ସଧବା ମାଆମାନଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧିବା ପସନ୍ଦ କରନ୍ତି। ଏଗୁଡ଼ିକ ବ୍ୟବହାର କରିବାର ବି ବିଶେଷ ତାତ୍ପର୍ଯ୍ୟ ଅଛି। ସେ କହିଛନ୍ତି ଯେ ଲୁହା ରକ୍ତ କଣିକାକୁ ପୋଷଣ ଦିଏ। ପ୍ରତ୍ୟେକ ଅଙ୍ଗରେ ହିଁ ଗୋଟିଏ ଏବଜର୍ବିଂ କେପାସିଟି, ଶୋଷଣ କ୍ଷମତା ଅଛି। ତେଣୁ ଶରୀରର ସଂସ୍ପର୍ଶରେ କିଛି ରହିଲେ ତା'ଠାରୁ ଯାହା ନେବାର ଶରୀର ତାହା ନିଏ। ଜେନେରେଟିଭ୍ ଫଙ୍କସନ୍, ପ୍ରଜନନ କ୍ରିୟାଟା ଝିଅମାନଙ୍କର। ଆନିମିଆ, ରକ୍ତାଳ୍ପତା ହେଲେ ବି ତାହା କାମ ଦିଏ। ପୁଣି ଶଙ୍ଖାରେ ଉପସ୍ଥିତ ଥାଏ କ୍ୟାଲସିୟମ୍, ଯାହା ହାଡ଼କୁ ପୁଷ୍ଟ କରେ ଏକ ହିଁ ଭାବରେ। ସ୍ମୃତିର ମାଳା। ଜୟ ଗୁରୁ।